ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏର ଫୁଲ୍ ପ୍ରୋସେସ୍ ଏଇଠି ଯେତେବେଳେ ଆସି ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ତାର ଫୁଲ୍ ପ୍ରୋସେସ୍ ଆସିବ। ଯେଉଁମାନେ ସିଏସି ସେଣ୍ଟର ଏଜେଣ୍ଟ ମାନେ ସେମାନେ ଏଇଠି ତାଙ୍କର ଯେଉଁ ବି ଆଇଡି ପାସୱାର୍ଡ଼ ଅଛି ସେଇଠି ଆଇଡି ପାସୱାର୍ଡ଼ ସେଇଠି ତାଙ୍କର ଆଇଡି ପାସୱାର୍ଡ଼ ଦେବେ, ଦେଇକି କ୍ୟାପଚାକୁ ଫିଲ୍ କରିବେ। ସାଇନ୍ ଇନ୍ କଲା ପରେ ସେ ପେଜ୍ଟି ପୁରା ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ଆଉ ଥରେ କ୍ଲିକ୍ କରିବାକୁ ପଡ଼ିବ। କେବଳ ସିଏସି ସେଣ୍ଟର ଲାଗି କରିପାରିବେ। ତାପରେ ଏଠି ଆସିଲା ନ୍ୟୁ ଆପ୍ଲିକେସନ୍ ଆପ୍ଲାଏ। ନ୍ୟୁ ଆପ୍ଲିକେସନ୍ ଆପ୍ଲାଏରେ ସେ ନ୍ୟୁ ଆପ୍ଲିକେସନ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ, କାରଣ ଫାଷ୍ଟ ଯିଏ ଆବେଦନ କରିଛନ୍ତି ତାଙ୍କର ଆଗରୁ ଆପ୍ଲାଏ ହେଇନି ନା, ସେଥିପାଇଁ ଆଗେ ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଆସିଯିବ ଆଧାର ନମ୍ବର, ନ୍ୟୁ ଆପ୍ଲିକେସନ୍ ଭେରିଫାଇ KYC। ଯିଏ ପାଇଁ ଆବେଦନ କରୁଛନ୍ତି ତାଙ୍କ ଆଧାର ନମ୍ବରଟା ଏଇଠି ଦିଆଯିବ। ଏଇଟା ହେଉଛି ଫାଷ୍ଟ ଷ୍ଟେପ୍। ଫାଷ୍ଟ ଆମେ ଆଧାର ନମ୍ବରଟା ଆମେ ଦେଇଦେବା ଏଠି। ଦେଇକି ଏଠି ସବମିଟ୍ କରିଦେବା। ତାପରେ ଏମିତି ଗୋଟେ ପେଜ୍ ଆସିଯିବ। ପେଜ୍ ଆସିଲା ପରେ ଏ ପେଜ୍କୁ ସମ୍ପୂର୍ଣ୍ଣ ଚାହିଁଲେ ପଢ଼ି ପାରିବେ, ନ ପଢ଼ିଲେ ବି ତଳେ ଠିକ୍ କରିପାରିବେ। କାହିଁକିନା ଆପ୍ଲାଏର ପୁରା ପ୍ରୋସେସ୍ ପୁରା ପଢ଼ିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ସିଏସି ସେଣ୍ଟର ଏଜେଣ୍ଟ ଯେଉଁମାନେ ସେମାନେ ଏଠି ପଢ଼ିକି ଟିକ୍ କରିବେ। ଏଠି ଟିକ୍ କଲା ପରେ ପ୍ରୋସିଡ୍ କଲା ପରେ ଯାଇକି ଆଗକୁ ବଢ଼ିପାରିବେ। ଏବେ ଟିକ୍ କରିବା। ଏବେ ଆସିଗଲା ନୂଆ ପେଜ୍। ଏଇଠି ଯେଉଁମାନଙ୍କର ଡାଉଟ୍ ଥିଲା କି OTPରେ ହେବ, ଫିଙ୍ଗର ପ୍ରିଣ୍ଟରେ ହେବନି, ସେଥିପାଇଁ ଆଧାର ସାଙ୍ଗରେ ଲାଇନ୍ ଲଗାଉଥିଲେ, କିନ୍ତୁ ଏଠି ଗୋଟେ କ୍ଲିୟର OTPରେ ହିଁ ହେଇପାରିବ। ଫିଙ୍ଗର ପ୍ରିଣ୍ଟ ବି ହେଇପାରିବ, ନହେଲେ ଆଖିରେ ବି ହେଇପାରିବ। ସେମିତି ନୁହେଁ ଯେ ଖାଲି OTPରେ ହିଁ ହେବ, କିନ୍ତୁ ଆମେ ଏଠି OTPରେ ଦେଇଦେବା, କାରଣ ତାର ମୋବାଇଲ ନମ୍ବର ଆଡ଼୍ ଅଛି, ସେଥିପାଇଁ OTP ଦେଇଦେବା। ଏଇ ତିନିଟା ଅପସନ୍ ଦଉଛି। କେହି ବି ବ୍ୟସ୍ତ ହବାର ନାହିଁ କି ନାଇଁ ମୋର OTP ମୋବାଇଲ ନମ୍ବର ଲିଙ୍କ ନାହିଁ ବୋଲି ମୁଁ ହେଇପାରୁନି ବୋଲି। ଓକେ, ଏଠି OTP ଦେଇକି କ୍ଲିକ୍ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ, ଗୋଟେ ଷ୍ଟେପ୍ କଟିଗଲେ ଆପ୍ଲାଏ କରିହେବନି, ଫେଲ୍ଡ ହେଇଯିବ। ଏଠି OTP ଦେଲା ପରେ OTP ସକ୍ସେସଫୁଲ ସେଣ୍ଡ ହେଇଗଲା। ଯାହା ମୋବାଇଲ ନମ୍ବର ଥିବ ତାଙ୍କ ମୋବାଇଲ ନମ୍ବରକୁ ପଚାରିବେ, ସେ OTP ଦେବେ। OTP ଦେଲା ପରେ ଏଇଠି OTP ଟା ଏଇଠି ମାରିବାକୁ ପଡ଼ିବ। ଏଇଠି OTP ଦେଲା ପରେ ଭେରିଫାଇ କଲା ପରେ, ଭେରିଫାଇ ଯଦି ସେଇ ନମ୍ବର ହେଇଥିବ ଭେରିଫାଇ ହେଇଯିବ, ଯଦି ନ ହେଇଯିବ ଅଲଗା ଅପସନ୍ ବି ଅଛି, ଫିଙ୍ଗର ପ୍ରିଣ୍ଟ। ଭେରିଫାଇ କଲା ପରେ ଏମିତି ଗୋଟେ ପେଜ୍ ଆସିବ, OTP ଭେରିଫାଇ ସକ୍ସେସଫୁଲ, ଏମିତି ନୂଆ ପେଜ୍ ଗୋଟେ ଆସିଯିବ। ନୂଆ ପେଜ୍ ଆସିଲା ପରେ ତାପରେ ଏଠି ଆସିଲା ଆପ୍ଲିକେସନ ପୁରା ଡିଟେଲ ଆସିଲା। ଆଧାର କାର୍ଡ, ଆଧାର ନମ୍ବର, ତାପରେ ଆଧାର କାର୍ଡ ତାଙ୍କର ଯାହା ବି ନାଁ ଅଛି ପୁରା ଡିଟେଲ ଏମିତି ଅଟୋମେଟେଡ ଆସିଯିବ। OTP ମାରିଲା ପରେ ତାଙ୍କ ଆଧାର କାର୍ଡ ଯାହା ବି ଆଜ୍ ପର ଆଧାର ନମ୍ବର ଥିବ, ଆଉ ସେଇ ଅନୁସାରେ ଆଧାର ଡେଟ୍ ଅଫ୍ ବାର୍ଥ ଆସିଯିବ, ଆଧାର ନେମ୍ ଆସିଯିବ, ସେ ସବୁ ଆସିଯିବ। ତାପରେ ସେଠି ତାଙ୍କ ସ୍ୱାମୀଙ୍କ ନାଁ ଥିବେ, ହଜବେଣ୍ଡ ମାରିକି ନାଁ ଲେଖିବେ, ନହେଲେ ଫାଦର ନାଁ ଥିଲା ସେଠି କ୍ଲିକ୍ କରିକି ତାଙ୍କ ନାଁ ଲେଖିବେ। ଏଠି ଦେଖନ୍ତୁ ପୁରା ପ୍ରୋସେସ ଦେଖନ୍ତୁ। ଏଇଟା ହଜବେଣ୍ଡ ନାଁ ନହେଲେ ବାପାଙ୍କ ନାଁ ଯାହା ବି ଥିବ ସେ ନାଁଟା ଏଠି ଦେବେ। ଧ୍ୟାନ ରଖି ଆଧାର କାର୍ଡ ଭଲସେ ଚେକ୍ କରିକି ଦବାକୁ ପଡିବ ଏଠି। ଦେଇ ସାରିଲା ପରେ ଆପଣ ଯୋଉ ବି କାଷ୍ଟ OBC, SC, ST, ଜେନେରାଲ, ଯୋଉ ବି ଯେ କାଷ୍ଟ ସେଇଟା ଦେବେ, କାହିଁକିନା ଏଇଟା ମେନ୍ ଜିନିଷ। ଏଠି ଆପଣଙ୍କୁ ଦବାକୁ ପଡିବ, ଯେହେତୁ ଆମେ ଏଠି ଜେନେରାଲ ହିଁ ଦବା।
ଜେନେରାଲ ଦେଇକି ଆପଣ ଦେଖିବା ପାଇଁ ଯେ ଆପଣ ଯୋଉଟା ଚାହିଁବେ ବି ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ସିଲେକ୍ଟ ଡିଫିନେଣ୍ଟ ଉପରେ ସେଇଟା ଅଛି ୟେସ୍ କରିବା, ୟେସ୍ ନ କରି ନୋ ହିଁ କରିବାକୁ ପଡ଼ିବ। ତାପରେ ଯୋଉ ମୋବାଇଲ ନମ୍ବର ଆଧାର ଲିଙ୍କ ଅଛି ସେ ମୋବାଇଲ ନମ୍ବର ଦେବା, କିନ୍ତୁ ଏଠି ଗୋଟେ ଜିନିଷ ହଉଛି ଯୋଉ ମୋବାଇଲ ନମ୍ବର ଯଦି ପାଖରେ ନାହିଁ ନଦେଲେ ବି ଚଳିବ, କାହିଁକିନା ଏଠି ଷ୍ଟାର ମାର୍କ ନାହିଁ, ଯୋଉଠି ଷ୍ଟାର ମାର୍କ ରହିଛି ସେଟା କମ୍ପଲସରି ଦେବାକୁ ପଡ଼ିବ, ଯୋଉ ଷ୍ଟାର ମାର୍କ ନାହିଁ ସେଠି କମ୍ପଲସରି ନଦେଲେ ବି ଚଳିବ। ଯେହେତୁ ଆଙ୍କର ଅଛି ସେଥିପାଇଁ ଆମେ ଏଠି ଦେଇଦେଲୁ। ତାପରେ ଆସିବ ଅଲ୍ଟରନେଟ୍ ମୋବାଇଲ ନମ୍ବର, ଏଇଟା କମ୍ପଲସରି ଦେବାକୁ ପଡ଼ିବ। ଫ୍ୟାମିଲିରେ ଯାହାର ବି ହଉ ଆଉ ଗୋଟେ ନମ୍ବର ଦେବାକୁ ପଡ଼ିବ, ଯଦି ଆଧାର ଲିଙ୍କ ମୋବାଇଲ ନମ୍ବରଟା ପାଖରେ ନାହିଁ, ସେଥିପାଇଁ ଅଲ୍ଟରନେଟ୍ ମୋବାଇଲ ନମ୍ବରଟା ଦେବାକୁ ପଡ଼ିବ। ଆଉ ଯଦି ଆଧାର ନମ୍ବରଟା ଅଛି ତାହେଲେ ନଦେଲେ ବି ଚଳିବ। ତାପରେ ଏଠି ଅଛି ଇନ୍ ଦ ମୋବାଇଲ ନମ୍ବର ଲିଙ୍କ ଟୁ ୟୋର ଆଧାର ଆଣ୍ଡ ସ୍ମାର୍ଟ, ଯଦି ସେ ମୋବାଇଲ ନମ୍ବରଟା ସ୍ମାର୍ଟ ଫୋନରେ ଲିଙ୍କ ଅଛି ତାହେଲେ ସେଟା ୟେସ୍ କରିବେ, ନହେଲେ ନୋ କରିବେ। କାହିଁକିନା ସେ ମୋବାଇଲ ନମ୍ବରଟା କୋଉ ମୋବାଇଲରେ ଲିଙ୍କ ଅଛି ସେଟା ସେ ଜାଣିବା ପାଇଁ ଏ ଅପସନଟା ଆସିଛି, ଏଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ୟେସ୍ ଅଛି ତ ୟେସ୍ କରିବେ, ନୋ ଅଛି ନୋ କରିବେ। ଅଲ୍ଟରନେଟ୍ ନମ୍ବରଟା ବି ଯଦି ସେମିତି ସେମ୍ ସ୍ମାର୍ଟ ମୋବାଇଲ ଯଦି ଅଛି ସେଟା ଦେବେ, ନାହିଁ ତ ଯଦି ସାଧା ମୋବାଇଲ ଅଛି ଛୋଟ ମୋବାଇଲ ସେଟା ବି ନୋ ଦେବେ। ତାପରେ ଆଡ୍ରେସ ଦବା, ଡିସ୍ ଦବା, ଯୋଉ ବି ଡିଷ୍ଟ ହେଇଥିବ ସେ ଡିସ୍ ଦବା। ତାପରେ ସେଟା ଅରବାନ ହେଇଥିଲେ ସହର ଦବା, ରୁରାଲ ହେଇଥିଲେ ଗାଁ ଦବା। ତାପରେ ବ୍ଲକ, ତାପରେ ନିଜ ଗାଁ ନା, ଯାହା ବି ଗାଁ ନାଁ ଅଛି, ଗ୍ରାମ ପଞ୍ଚାୟତ ସେଟା ବି ଦବା। ପୁରା ସଠିକ ସବୁ ଫିଲଅପ କରିବାକୁ ପଡ଼ିବ। ତାପରେ ଆପଣ ଆଧାର ନମ୍ବର ଦେଲା ପରେ ଆପଣ ଯୋଉ ବି ବ୍ୟାଙ୍କରେ ଆଧାରଟା ନମ୍ବରଟା ଲିଙ୍କ ଅଛି ସେଇ ବ୍ୟାଙ୍କଟା ଅଟୋମେଟିକ ପଳେଇ ଆସିବ। ମାନେ ଯେତେଟା ବି ବ୍ୟାଙ୍କ ଲିଙ୍କ ଥିବ ସବୁ ବ୍ୟାଙ୍କ ପଳେଇ ଆସିବ, ଯଦି ଦିଟା ଥିବ ତିନିଟା ଥିବ ପଳେଇ ଆସିବ, କିନ୍ତୁ ତା ଦେହରୁ ଗୋଟେ ବି ହିଁ ସିଲେକ୍ଟ କରିବାକୁ ପଡ଼ିବ, ଯୋଉଟା ଆପଣଙ୍କୁ ସୁବିଧା ହବ ସେଟା ସିଲେକ୍ଟ କରିବେ। ସେ ସିଲେକ୍ଟ କଲେ ଯୋଉ ବି ପଇସା ଆସିବ ସେଥିରେ ହିଁ ଆସିବ। ତ ଷ୍ଟେଟ ବ୍ୟାଙ୍କ ଅଛି, ଷ୍ଟେଟ ବ୍ୟାଙ୍କ ହିଁ ସିଲେକ୍ଟ କରିବା। ତାପରେ ଆସିଗଲା ଆମର ଯୋଉ ଫର୍ମଟା ଅଙ୍ଗନବାଡି ଦିଦି ଯୋଉ ଫର୍ମ ଦଉଛନ୍ତି ଗାଁରେ, ସେଇ ଫର୍ମଟାରେ ଯୋଉ ଫିଲଅପ ହେଇଥିବ ସେଇ ଫର୍ମଟାକୁ ଆପଣ ନିହାତି ସିଗ୍ନେଚର ସବୁ ଠିକ ଠାକ ଫିଲଅପ କରି ସେ ଫର୍ମଟା ନେଇକି ଆସିକି ନିଜ ଫାଇଲରେ ରଖିବେ। ଫାଇଲରେ ରଖିଲା ପରେ ତାକୁ ଫ୍ରଣ୍ଟ ଆଉ ବ୍ୟାକ୍ ଦିଟା ଯାକ ଗୋଟେ ପିଡିଏଫ ବନେଇବେ। ପିଡିଏଫ ବନେଇକି ତାକୁ ଗୋଟେ ମର୍ଚ କରିକି ଗୋଟେ ପିଡିଏଫରେ ତାକୁ ଏଠି ଅପଲୋଡ କରିବେ। ତାପରେ ସେଠି କ୍ଲିକ କରିବା ପରେ ଅନ୍ୟ ଆଉ ଗୋଟେ ପେଜ ଆସିଯିବ। ଏଠି ଦେଖୁନ ଏଠି ବି ସବୁ ଯାକ ସମ୍ପୂର୍ଣ୍ଣ ଚାହିଁଲେ ପଢିପାରିବେ, ନାହିଁ ତ ଟିକ କରିପାରିବେ। ଯାହାବି ହଉଛି ଟିକେ ପଢିଦବାଟା ହିଁ ବେଟର। ତାପରେ ପ୍ଲେସ ଜାଗାରେ ଏଇ ଦେଖନ୍ତୁ, ଏଇଟା ଆଗେ ସବୁ ଯାକ ପଢିଲା ପରେ ବହୁତ ଭଲ। ପଢିଲା ପରେ ଲାଷ୍ଟରେ ଆପଣ କହିବେ ଯେ ମୋ ନିଜ ଏଠି ଯାହା ବି ଆସିବ ସବୁ ଠିକ ସେ ପଢିବେ। ପଢିଲା ପରେ ଏଠାରେ ମୁଁ ଉପରୋକ୍ତ ବିବୃତି ପାଇଁ ମୋର ସହମତି ଦେଉଛି। ସେଇଠି କ୍ଲିକ କରେ, କ୍ଲିକ କଲେ କଣ ହବ ଆପଣ ପରମିସନ ଦେଲେ। ହଁ ଯେ ସେ ସବୁ ମୁଁ ସହମତି ପ୍ରକାଶ କରିଛି। ଏଠି କ୍ଲିକ କରିବା। ତାପରେ ଏଠି ପ୍ଲେସ ଜାଗାରେ ତାଙ୍କ ଗାଁ ନାଁ ଟା ଦେବେ।
ଯୋଉ ଗାଁରେ ବି ସେ ହେଇଥିବେ ସେ ଗାଁ ନାଁଟା ହିଁ ଦେବାକୁ ପଡିବ। ତାପରେ ପୁରା ଡିଟେଲ୍ସ ଫର୍ମଟା ଦେଖି କାହିଁକିନା ଟିକେ ଯଦି ଭୁଲ ଭାଲ ହେଇଯିବ ତାହେଲେ ଆପ୍ଲିକେସନଟା ଫେଲ୍ଡ ହେଇଯିବ। ଯିଏ ବି ସେ ସେଣ୍ଟର ଅଧିକାରୀ ଅଛନ୍ତି ଠିକ୍ ଠାକ୍ ଚେକ୍ କରିବାକୁ ପଡ଼ିବ। ଆଉଥରେ ଭଲସେ ଚେକ୍ କରିକି ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଠି ଡନ୍ ମାରିବାକୁ ପଡ଼ିବ। ଡନ୍ ମାରିଲା ପୁରା ଫର୍ମ ଆସିଯିବ। ଆପଣଙ୍କ ଆପ୍ଲିକେସନ କଣ ଭରିଛନ୍ତି କଣ ନାହିଁ ଏଠି ଚାହିଁଲେ ଆଉଥରେ ବି ପଢି ପାରିବେ ନହେଲେ ଆଉଥରେ ବି ଏଡିଟ୍ କରିପାରିବେ। ଯୋଉ ବି ଫର୍ମ ଯେତେବେଳେ ବି ଆପ୍ଲାଏ କରନ୍ତୁ ଠିକ୍ ଠାକ୍ ପଢିକି ହିଁ କରିବାକୁ ପଡ଼ିବ। ଟିକେ ମିଷ୍ଟେକ୍ ହେଲେ ଫର୍ମ ରିଜେକ୍ଟ ହିଁ ହେଇଯିବ। ଦେଖନ୍ତୁ ଯୋଉ ବି ଫର୍ମଟା ମୁଁ ଅପଲୋଡ୍ କରିଥିଲେ ତା ସାଙ୍ଗରେ ଆଟାଚ୍ କରିଥିଲେ ସେ ଫର୍ମଟା ପୁରା ପଳେଇ ଆସିଲା। ତାପରେ ତାଙ୍କ ସିଗ୍ନେଚର ଡେଟ୍ ସବୁ କିଛି କରି ତାପରେ ଏଠି ସବମିଟ୍ କରିବା ପ୍ରୋସିଡ୍ କଲା ପରେ ଆଗକୁ ଆସିବ ଦେଖନ୍ତୁ ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କ ଆପ୍ଲିକେସନଟା ସକ୍ସେସଫୁଲ ସବମିଟ୍ ହେଇଗଲା। କଂଗ୍ରାଚୁଲେସନ୍ ଆପ୍ଲିକେସନ ସବମିଟେଡ୍ ସକ୍ସେସଫୁଲ। ଏଇଟା ସବମିଟ୍ ହେଲା ପରେ ଆପଣ ସେ ଏଜେଣ୍ଟକୁ କହିବେ କି ସେ ଅଧିକାରୀ ଯିଏ ବି ଅଛନ୍ତି କି ତାଙ୍କୁ ଗୋଟେ ପ୍ରିଣ୍ଟ ଦେବେ। ପ୍ରିଣ୍ଟଟା କଲର ପ୍ରିଣ୍ଟ ଦେବାକୁ ପଡ଼ିବ। କାହିଁକିନା ଯଦି କଲର ପ୍ରିଣ୍ଟ ନ ଦେବେ ତାହେଲେ ଠିକ୍ ସେ ଜଣା ପଡ଼ିବନି। ସେମିତି କଲର ପ୍ରିଣ୍ଟ ଆଣିଲା ପରେ ଆପଣଙ୍କ ପାଖରେ ଗୋଟେ ପ୍ରୁଫ୍ ରହିବ ହଁ ମୁଁ ଆପ୍ଲାଏ। ଏମିତି ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ ବ୍ଲଗ ଦେଖିବା ପାଇଁ ସର୍ଟ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ଗୋଟେ ବି ସବସ୍କ୍ରାଇବ କଲେ ଆପଣଙ୍କର ନେଟ୍ ଯେତିକି ସରୁଛି ସେତିକି ହିଁ ସରିବ। ଗୋଟେ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।